ଏବେ ସାମ୍ନାକୁ ଆସିଛି ମାଓବାଦୀଙ୍କର ଆଉ ଏକ ଭିଡିଓ ଡକ୍ୟୁମେଣ୍ଟାରୀ। ଟପ୍ ମାଓନେତା ତଥା ମାଓବାଦୀଙ୍କର କେନ୍ଦ୍ରୀୟ କମିଟିର ପୂର୍ବତନ ସମ୍ପାଦକ ରମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ଭିଡିଓ ଡକ୍ୟୁମେଣ୍ଟାରୀ ଜାରି କରିଛି ଲାଲ ସଂଗଠନ। 2019 ଡିସେମ୍ବର ମାସରେ ରମାନର ହୃଦଘାତରେ ମୃତ୍ୟୁ ହୋଇଥିଲା। ଏହାପରେ ମାଓ ସଂଗଠନରେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥିଲା ଆଉ ସଂଗଠନର ଆଦର୍ଶ ନେତାଙ୍କୁ କିଭଳି ସମ୍ମାନ ଦିଆଯାଏ ତାହା ଏହି ଭିଡିଓରେ ହିଁ ଦେଖିବାକୁ ମିଳିଛି। ଏବେ ଏହି ମାଓ ସଂଗଠନର ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ଅଧିକ ଆଲୋଚନା କରିବା ଦେବବ୍ରତ ସାନାମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ପୁଣି ସାମ୍ନାକୁ ଆସିଛି ମାଓବାଦୀଙ୍କର ଆଉ ଏକ ଭିଡିଓ ଡକ୍ୟୁମେଣ୍ଟାରୀ। ତେବେ ଟପ୍ ମାଓନେତା ତଥା ମାଓବାଦୀଙ୍କର କେନ୍ଦ୍ରୀୟ କମିଟିର ପୂର୍ବତନ ସମ୍ପାଦକଙ୍କ ମୃତ୍ୟୁ ପରେ ଏଭଳି ଯେଉଁ ଶୂନ୍ୟସ୍ଥାନ ସୃଷ୍ଟି ହୋଇଥିଲା ଏବଂ ଯେଉଁଭଳି ଭାବରେ ଏହି ଭିଡିଓଟିକୁ ଜାରି କରାଯାଇଛି ଏବଂ ଏହି ଭିଡିଓଟି ବର୍ତ୍ତମାନ ସମୟରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ଏବଂ ଭାଇରାଲ ହୋଇସାରିଛି, ବିସ୍ତୃତ ସୂଚନା କ'ଣ ରଖିବା ପାଇଁ ଚାହିଁବେ? ନିଶ୍ଚିତ ଭାବରେ ସୌମ୍ୟ, ଦେଖିବେ ମାଓ ସଂଗଠନ କିଭଳି ଭାବରେ ବର୍ତ୍ତମାନ ସୋସିଆଲ ମିଡ଼ିଆ କିମ୍ବା ସାମାଜିକ ଗଣମାଧ୍ୟମକୁ ବ୍ୟବହାର କରୁଛି। ବାରମ୍ବାର ସେହି ଚିତ୍ର ଆମେ ଦେଖାଇ ଆସୁଛୁ। ପୂର୍ବରୁ ମଧ୍ୟ ଅନେକ ଏମିତି ଭିଡ଼ିଓ ମାଓ ସଂଗଠନ ପକ୍ଷରୁ ଜାରି କରାଯାଇଥିଲା ଯାହାକି ପରବର୍ତ୍ତୀ ସମୟରେ ମୋବାଇଲକୁ ମୋବାଇଲ ଘୁରି ବୁଲୁଥିଲା। ବିଶେଷ କରି ଯେତେବେଳେ ମାଓବାଦୀମାନେ କୌଣସି ଏକ ଅପରେସନ୍ କରିଥାନ୍ତି କିମ୍ବା ପୋଲିସ କର୍ମଚାରୀଙ୍କ ଉପରେ ଆକ୍ରମଣ କରିଥାନ୍ତି, ସେହି ଭିଡ଼ିଓଗୁଡ଼ିକୁ ସେମାନେ ଡକ୍ୟୁମେଣ୍ଟାରୀ ଆକାରରେ ପ୍ରସ୍ତୁତ କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ମୋବାଇଲରେ ଛାଡ଼ିଥାନ୍ତି। ତେବେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଟପ୍ ମାଓନେତା ଆର୍ ଶ୍ରୀନିବାସ ଓରଫ ରାମାନ୍ନା, ସେ ଗତ 36 ବର୍ଷ ଧରି ମାଓ ସଂଗଠନରେ କାମ କରୁଥିଲେ ଏବଂ 55 ବର୍ଷରେ ସେ ଗତ ଡିସେମ୍ବର 7 ତାରିଖରେ ପ୍ରାଣ ହରାଇଛନ୍ତି। ଯାହା ସୂଚନା ରହିଥିଲା, ସେତେବେଳେ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ଗତ ଡିସେମ୍ବର ମାସରେ ମାଓ ନେତା ରାମାନ୍ନା ହୃଦଘାତରେ ପ୍ରାଣ ହରାଇଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା ଏବଂ ସପ୍ତାହେ କିମ୍ବା 10 ଦିନ ପରେ ସେହି ଖବର ସ୍ପଷ୍ଟ ହୋଇଥିଲା, ଯେତେବେଳେ ମାଓ ସଂଗଠନ ପକ୍ଷରୁ ଫଟୋ ଜାରି କରାଯାଇଥିଲା ଘଞ୍ଚ ଜଙ୍ଗଲ ଭିତରେ କେମିତି ତାଙ୍କ ଶବ ସତ୍କାର କରାଯାଉଥିଲା ସହ ସମ୍ମାନ ଏବଂ ଶହ ଶହ ସଂଖ୍ୟାରେ ମାଓବାଦୀମାନେ ଉପସ୍ଥିତ ରହିଥିଲେ, ସେହି ଭିଜୁଆଲ କିମ୍ବା ସେହି ଫଟୋଚିତ୍ର ମଧ୍ୟ ଭାଇରାଲ ହୋଇଥିଲା। ତେବେ ବର୍ତ୍ତମାନ ଦେଖିପାରୁଥିବେ ଆପଣ, ପ୍ରାୟ 6ରୁ 8 ମାସ ପରେ ବର୍ତ୍ତମାନ ପୁନର୍ବାର ଏକ ଭିଡ଼ିଓ ସେମାନେ ପ୍ରସ୍ତୁତ କରିଛନ୍ତି ମାଓ ସଂଗଠନ ପକ୍ଷରୁ। ବିଶେଷ କରି ମାଓ ନେତା ରାମାନ୍ନାଙ୍କର କ'ଣ ସବୁ ଅବଦାନ ରହିଛି ସଂଗଠନ ପ୍ରତି, ସେହି ଘଟଣାକ୍ରମକୁ ଏମାନେ ଏ ଭିଡ଼ିଓ ଡକ୍ୟୁମେଣ୍ଟରେ ପ୍ରସ୍ତୁତ କରିଛନ୍ତି ଏବଂ ଆପଣ ଦେଖିପାରୁଥିବେ ଘଞ୍ଚ ଜଙ୍ଗଲ ଭିତରେ କେମିତି ଟପ୍ ମାଓ ନେତା ରାମାନ୍ନା ଯେତେବେଳେ ଜୀବିତ ଥିଲେ ସେତେବେଳେ କେମିତି ସଂଗଠନକୁ ସୁଦୃଢ଼ କରିବା ଲାଗି କ'ଣ ସବୁ କାର୍ଯ୍ୟକ୍ରମ କରିଛନ୍ତି କିମ୍ବା ଘଞ୍ଚ ଜଙ୍ଗଲ ଭିତରେ କେମିତି ସେ ଅପରେଟ୍ କରୁଥିଲେ, କେମିତି ସଂଗଠନକୁ ମ୍ୟାନେଜ୍ କରୁଥିଲେ, ସେହି ସବୁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସମୟ ଆପଣ ଜାଣିଥିବେ ଯେଉଁ ଗତ 2012 ମସିହାରେ ଯେତେବେଳେ ଜିରମ ଘାଟିରେ ମାଓବାଦୀମାନେ କଂଗ୍ରେସ କର୍ମୀଙ୍କ ଉପରେ ଆକ୍ରମଣ କରିଥିଲେ ସେହି ଘଟଣାର ମାଷ୍ଟର ମାଇଣ୍ଡ ଥିଲେ ରାମାନ୍ନା ଏବଂ 2010 ମସିହାରେ ମଧ୍ୟ ଯେଉଁ 75 ଜଣ CRPF ଯବାନ ପ୍ରାଣ ହରାଇଥିଲେ ସେହି ଘଟଣାର ମଧ୍ୟ ମାଷ୍ଟର ମାଇଣ୍ଡ ଥିଲେ ରାମାନ୍ନା ବୋଲି କୁହାଯାଉଛି। 2017 ବୁର୍କାପାଲ ଏନକାଉଣ୍ଟରର ମଧ୍ୟ ସେ ମାଷ୍ଟର ମାଇଣ୍ଡ ରହିଛନ୍ତି। ମୋଟାମୋଟି ଭାବରେ ସୌମ୍ୟା ଗୋଟିଏ ବଡ଼ କ୍ୟାଡର ବୋଲି କୁହାଯାଉଛି, କାରଣ ତାଙ୍କ ଉପରେ ପ୍ରାୟ 40 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଛତିଶଗଡ଼ ଏବଂ ମହାରାଷ୍ଟ୍ର, ତେଲେଙ୍ଗାନା 4ଟି ରାଜ୍ୟ ପକ୍ଷରୁ 40 ଲକ୍ଷ ଟଙ୍କା ଘୋଷଣା କରାଯାଇଥିଲା। ମୋଟାମୋଟି ଭାବରେ ତାଙ୍କର ଅବଦାନ କିମ୍ବା ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ମାଓ ସଂଗଠନ ପକ୍ଷରୁ ଏଭଳି ଏକ ଭିଡ଼ିଓ ପ୍ରସ୍ତୁତ କରାଯାଇଛି ଏବଂ ମୋବାଇଲକୁ ମୋବାଇଲ ସେ ଭିଡ଼ିଓକୁ କେମିତି ଭାଇରାଲ ହେବ ସେ ଦିଗରେ ମଧ୍ୟ ମାଓ ସଂଗଠନ ଯତ୍ନବାନ ରହିଛି। ନିହାତି ରୂପେ ଦେବବ୍ରତ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ ସ୍ମୃତି ଉଦ୍ଦେଶ୍ୟରେ ଏଭଳି ଏକ ଭିଡ଼ିଓ ବା ଡକ୍ୟୁମେଣ୍ଟାରୀ ପ୍ରସ୍ତୁତ କରାଯାଇଛି ଏବଂ ଏହାକୁ ଭାଇରାଲ କରାଯାଉଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ଦେବବ୍ରତ, ଆମେ ଯଦି ଆଲୋଚନା କରିବା ଯେଉଁଭଳି ଭାବେ ବାରମ୍ବାର କିଛି ନା କିଛି ଡକ୍ୟୁମେଣ୍ଟାରୀ ମାଧ୍ୟମରେ ମାଓବାଦୀ ନିଜର ସକ୍ରିୟତା ବା ଆକ୍ଟିଭନେସ୍କୁ ଜଣାଇଥାନ୍ତି, ତ ଏଥରକ ମଧ୍ୟ ଏମିତି ଏକ ଭିଡ଼ିଓ ସାମ୍ନାକୁ ଆସୁଛି ଯାହାକି ସେମାନେ ସକ୍ରିୟ ଅଛନ୍ତି, ଏକଥା ସ୍ପଷ୍ଟ ଶୁଣିପାରିବା ଆମେ? ନିଶ୍ଚିତ ଭାବରେ, ଯାହା ମୁଁ ପୂର୍ବରୁ କହୁଥିଲି, ଯେତେବେଳେ କୌଣସି ବଡ଼ ଏକ ଅପରେସନ୍ କରିଥାନ୍ତି, ବିଶେଷ କରି ଯଦି ଆପଣ ବୁର୍କାପାଲ ଏନକାଉଣ୍ଟର କଥା ଯଦି କହିବେ 2017 ମସିହାର, 2012 ଜିରମ ଘାଟିରେ ଯେତେବେଳେ କଂଗ୍ରେସ କର୍ମୀଙ୍କୁ ଆକ୍ରମଣ କରାଯାଇଥିଲା ଏବଂ 2010 ମସିହାରେ CRPF ଯବାନମାନଙ୍କ ଉପରେ ଆକ୍ରମଣ କରାଯାଇଥିଲା, ପରବର୍ତ୍ତୀ ସମୟରେ ଆପଣ ଦେଖିବେ ସେହି ଘଟଣାର କିଛି ମାସ କିମ୍ବା କିଛି ସମୟ ପରେ ମାଓ ସଂଗଠନ ପକ୍ଷରୁ ସେହି ଭିଡ଼ିଓର ସେମାନେ ଡକ୍ୟୁମେଣ୍ଟାରୀ ପ୍ରସ୍ତୁତ କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ସେଗୁଡ଼ିକ ଭାଇରାଲ କରିଥାନ୍ତି। ପୂର୍ବରୁ ଯାହା ମାଓ ସଂଗଠନର ପରମ୍ପରା ରହିଥିଲା, ହାତଲେଖା ଚିଠି ସେମାନେ ଜାରି କରୁଥିଲେ ଏବଂ ବିଭିନ୍ନ ଗଣମାଧ୍ୟମ କିମ୍ବା ଗଣମାଧ୍ୟମ ପ୍ରତିନିଧିଙ୍କୁ ସେମାନେ ପଠାଉଥିଲେ, ବର୍ତ୍ତମାନ ଏବେ ଡିଜିଟାଲ ଯୁଗର ଫାଇଦା ଉଠାଇବା ଆରମ୍ଭ କରିଛନ୍ତି ମାଓ ସଂଗଠନ। ଦେଖିପାରୁଥିବେ କେମିତି ଡିଜିଟାଲ ମୋଡ଼ରେ ସେମାନେ ଭିଡ଼ିଓ ପ୍ରସ୍ତୁତ କରୁଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି, ଯଦି ଭିଡ଼ିଓ ଦେଖି ଆପଣ ଅନୁମାନ କରିପାରୁଥିବେ, କେମିତି ପ୍ରଫେସନାଲ ସୁଟ୍ କରାଯାଇଛି ଏବଂ ପ୍ରଫେସନାଲି ତାକୁ ଗୋଟିଏ ଡକ୍ୟୁମେଣ୍ଟାରୀ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ଗଣମାଧ୍ୟମ ମିଡ଼ିଆ ହାଉସ୍ଠାରୁ ଆରମ୍ଭ କରି ଗଣମାଧ୍ୟମ ପ୍ରତିନିଧି ଏବଂ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ପର୍ଯ୍ୟନ୍ତ କେମିତି ପହଞ୍ଚିବ ସେ ଦିଗରେ ମାଓବାଦୀଙ୍କର ନଜର ରହିଥାଏ ଏବଂ ଆପଣ ଦେଖିପାରୁ
କରୁଥିବେ ବର୍ତ୍ତମାନ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ସମେତ ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା, ଝାଡ଼ଖଣ୍ଡ ଏହିସବୁ ତମାମ ରାଜ୍ୟରେ ବର୍ତ୍ତମାନ ଏହି ମୋବାଇଲ ଭିଡ଼ିଓ କିମ୍ବା ଯେଉଁ ଏହି ଡକ୍ୟୁମେଣ୍ଟ୍ରିଟି ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ନିଶ୍ଚିତ ଭାବରେ ବର୍ତ୍ତମାନ ମୋଟାମୋଟି ଭାବରେ କୁହାଯାଇପାରେ ସୋସିଆଲ ମିଡ଼ିଆକୁ କେମିତି ବ୍ୟବହାର କରୁଛନ୍ତି ଏବଂ ନିଜ ସକ୍ରିୟତାକୁ ପୁଣି ଥରେ ଜାହିର କରିଛନ୍ତି ମାଓବାଦୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବବ୍ରତ ସାନା।